गोर पिला चोर लुहे से चूरन लुहे को चूरन चूरन है गो चूरन
କେତେ ମିଛ କେତେ ଲୋକ କେତେ କଥା ଶୁଣିବ ଏ ଗୋପପୁରାଣ ସମସ୍ତେ ମତେ କହୁଛନ୍ତି କାଲି ଗୋଟେ ଚୋର ଘରେ ଘରେ ବସି ସମସ୍ତଙ୍କ ଦୁଧସାର ଲବଣୀ ଚୋରି କରିଥାନ୍ତି ତା ସହିତ ତୁ ଏମିତି ତଳକୁ ଭର୍ତ୍ତି କଲୁ ଯେ ସେମାନେ ଗାଧୁଆ ସମୟରେ ସେମାନଙ୍କ ପସନ୍ଦ ଚୋରି କରୁଛୁ। ନା ମା ମୁଁ ସେମିତି କିଛି କରିନି। ଆଚ୍ଛା ସେମାନେ ଆସିକି ତାଙ୍କ ମନକୁ ମନ ସବୁ କହୁଛନ୍ତି ନାଇଁ? ହଁ ପରା ସେମାନେ ମତେ ନିଜେ ନିଜେ ଦୋଷ ଦଉଛନ୍ତି ମା। ଯୋଉ ଦିନ ତୁ ପଢିବାରେ ଲାଗିଛୁ ଏହା କଥା ଶୁଣୁଛି ତା କଥା ଶୁଣୁଛି ଗୋପପୁରାଣ ସମସ୍ତେ ମତେ କେତେ କଥା କହୁଛନ୍ତି ଆଜି ଶୁଣେ ଆଜି ତୁ ମନ ବାବା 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 ଘରେ ନଥିବା ଅବସ୍ଥାରେ ତମେ କାହିଁକି ଛୁଆ ମାନଙ୍କୁ ପିଟାପିଟି କରୁଛ? ସେମିତି କରନି। ଯଶୋଦେ କଣ ହେଇଛି କହୁନ? କଣ ହେଇଛି? ତମ ମା ସେ କଣ କହିବ ଏମିତି ଭୁଲ ଗୁଡା କରୁଛ ଯେ କହିବାକୁ ଲାଜ
ସତରେ କଣ ଭୁଲ କରିଦେଇଛୁ? ନାଇଁ ବାବା କିଛି ନାହିଁ। ଶୁଣିଲ ତ କିଛି କରିନାହାନ୍ତି। ଆରେ ଝଗଡ଼ା ଲଗେଇଲା ଲୋକ ଝଗଡ଼ା ଲଗେଇ ଦେବେ। ଗୋପୀ ମାନଙ୍କର କଥା କହୁଛ ତ? ତମର ଏଇ ଗୋଟିଏ ଭୁଲ ପାଇଁ ତମ ପୁଅ ମାନେ ଭୁଲ ରାସ୍ତାକୁ ଯିବେ। ଆରେ କିଛି ହବନି, ଆମ ପୁଅ ମାନେ ଭୁଲ ରାସ୍ତାକୁ ଯିବେନି। ମୁଁ ଜମା ଛାଡ଼ିବି। ତାକୁ ମାରୁ ମାରୁ ମାରୁ। ଆରେ ରହିବ, ମୁଁ କହିଲି ପରା। ଲୁଚିଗଲା ସିଏ। ସ୍ୱାମୀ ଆଜି ଜମା ଛାଡ଼ିବି ତମ ପୁଅକୁ। ହଁ କାହିଁକି କଣ ଏମିତି ହଉଛ? ଆରେ ଏମାନେ ଛୋଟ ଛୋଟ ଅଛନ୍ତି, କିଏ କଣ କହିଦେଲା ତାପରେ କଣ ମାର ମାରିବ? ସ୍ୱାମୀ ଆମ କର୍ତ୍ତବ୍ୟ ସନ୍ତାନମାନଙ୍କୁ ଉଚିତ ଶିକ୍ଷା ହେଉଛି ଆଦର୍ଶ ଦେବା। ସେମାନେ ଜୀବନ ରାସ୍ତାରେ ଚାଲିଯିବେ, ଦିନେ ଆମକୁ ବସିବାକୁ ପଡ଼ିବ। ଠିକ ଅଛି, 4 ବର୍ଷ ପରେ ଆମ ପାଖରେ ଆମ ଦୁଃଖ ଅଛି। ସେଦିନକୁ ତମେ ଭୁଲି ଯାଇଛ, କିନ୍ତୁ ମୁଁ ଭୁଲିନି। ଆଉ ଆଜି ଗୋଟେ ଲଉଡ଼ି ଧରି ତମେ ଯଦି କୃଷ୍ଣ ଏବଂ ବଳରାମକୁ ଯଦି ମାର ମାରିବ, ତାହେଲେ ମୁଁ କେମିତି ସହିବ? ସ୍ୱାମୀ ଯଶୋଦା, ଆମେ କିଛି କହିବାନି, ଚୁପ୍ ଥିବା ମୁଁ ସେମାନଙ୍କୁ ଶିକ୍ଷା ଦେବି। ଏ ଲଉଡ଼ିରେ କଣ ଶିକ୍ଷା ହୁଏ? ହଁ ହୁଏ। ଲଉଡ଼ିରେ ଶିକ୍ଷା ହୁଏନି। ଲଉଡ଼ି ପିଟିଲେ ଛୋଟ ଛୁଆ ମାନେ ଆହୁରି ବଦମାସି କରନ୍ତି। ନା ସ୍ୱାମୀ, ସେମାନେ କାନ ଧରିକି ଉଠ ବସିବେ, ତାପରେ ମୁଁ ମାନିବି। ହଉ ଠିକ ଅଛି। କୃଷ୍ଣ ବାବା ରାମ ଆସ, ତମ ମାରେ ତମେ କାନ ଧରିକିରି ବସିବେ। ଦେଖିଲେ ସ୍ୱାମୀ, ହଉ ମା, ଆମେ ବସୁଥିଲେ ତାହେଲେ ତମକୁ ଭଲ ଲାଗିବ ନା? ଯେଉଁ ସନ୍ତାନ ନିଜ ବାପା ମାଙ୍କ କଥା ମାନିଥାଏ, ସେ ସନ୍ତାନ ସର୍ବଦା ସୁଖରେ ଥାଏ ଏବଂ ଭଲରେ ଥାଏ। ତେଣୁକରି ତୋ ମା କଥା ମାନିବୁ, କିଛି ଅମଙ୍ଗଳ ହବନି। କାନ ଧରିକି ଉଠ ବସ। ହଉ ମା, ହଉ। ଏଇ ଦେଖ ମା, ଆମେ ବସୁଥିଲେ ଆସୁ। ହଉ କୃଷ୍ଣ ବଳରାମ ଆଉ ଶାନ୍ତି କେବେ କରିବ ହେଲା? ରାସ୍ତାରେ ଯିବୁ କେତେ ବଳିଦେଲି। ହଉ ହେଲା ବାବା, ତମ ମନ ପର୍ବର କରିଦେବି। ତମେ ମାନେ ଯାଅ ତୁମ ଗୋପାଳ ବୋଉର ଲୋକମାନଙ୍କ ସହିତ ଖେଳିବ, ବୁଲିବ। ଆଉ କିଛି ସମୟ ଆସିଲେ ମୋ ପାଖକୁ ପଳେଇ ଆସିବ। ଚାଲ ସ୍ୱାମୀ। ଠିକ ଅଛି, ଠିକ ଅଛି କୃଷ୍ଣ ବଳରାମ। Kamu dengar itu? Tidak sekira-kira malam.
ଟିକେ ଦେଖ ତ ସେଇଠୁ আগো গোপনা গরি দেবে হইব পারি বড় বড় করি দিও ঘাট করুণী क्या है